କବି ମୁଁ ମୋଟେ ନୁହେଁ ତେବେ ଟମିଟାକୁ ଦେଖିଲେ ମୋ ମନ ଭିତରେ ଅନେକ କଥା ଖେଳିଯାଏ ଆହା ବିଚାରିଯିବ ଆଦର ସ୍ନେହ କାହାକୁ କହନ୍ତି ସେ ବୋଧହୁଏ ତାର କ୍ଷୁଦ୍ର ଜୀବନରେ ଦିନେ ହେଲେ ଜାଣିନାହିଁ ଖାଲି ଦୁଃଖ କଷ୍ଟ ଗୋଇଠା ମାଡ଼ ଭିତରେ ସେ ଏ ପର୍ଯ୍ୟନ୍ତ ବଞ୍ଚି ଆସିଛି ଏହିପରି ବୋଧହୁଏ ତାର କ୍ଷୁଦ୍ର ଅସମ୍ପୂର୍ଣ୍ଣ ଜୀବନଟି ଦିନେ ଶେଷ ହୋଇଯିବ ଆମ ଘରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଟମିକୁ ଦୂର ଦୂର ମାର୍ମାର୍ କରନ୍ତି ଏପରିକି ବୁଢ଼ା ପୂଜାରୀଟାର ମଧ୍ୟ ଟମିକୁ ଦୁଇ ଓଳି ଆଚ୍ଛା କରି ବାହାରେ ନ ପିଟିଲେ ମନ ବୋଧ ହୁଏ ନାହିଁ ଟମିକୁ ଅକାରଣରେ ପିଟିବାଟା ଆମ ଘରେ ସମସ୍ତଙ୍କର ଗୋଟାଏ ବଡ଼ ଆମୋଦର ବିଷୟ ସମସ୍ତେ କିଛି ନା କିଛି ସେଥିରେ ଆନନ୍ଦ ଅନୁଭବ କରନ୍ତି ସେଦିନ ଯେତେବେଳେ ଟମି ଖାଇବାକୁ ନ ପାଇ ଭୋକ ବିକଳରେ ଆମ ରୋଷେଇ ଘର ଦୁଆର ମୁହଁ ପାଖରେ ଯାଇ ପହଞ୍ଚିଲା ବୁଢ଼ା ପୂଜାରୀ ଗୋଟାଏ ବଡ଼ ଜଳନ୍ତା ନିଆଁ ଫାଳିଆ ଧରି ତା'ର ସାନ ମୁଣ୍ଡଟିରେ ନିସ୍ତୁକ୍ ପାହାରେ ପକାଇଲା ଟମିର ତାଳୁ ପୋଡ଼ିଗଲା ମାଡ଼ ବାଜି ତା'ର ମୁଣ୍ଡ ମଧ୍ୟ ଫାଟିଗଲା ଧାରଧାର ଲହୁ ତା ଫଟା ମୁଣ୍ଡରୁ ବୋହି ଆସି ରୋଷେଇ ଘରର ଧଳା ଚଟାଣଟିକୁ ଲାଲ କରିଦେଇଗଲା କେହି ହେଲେ ବିଚାରି ଜୀବଟି ପ୍ରତି ସହାନୁଭୂତି ଦେଖାଇଲେ ନାହିଁ ସାଆନ୍ତ ମା' ସେଦିନ ବଡ଼ ଏକାଦଶୀ ବୋଲି ତୁଳସୀ ଚଉରା ମୂଳେ ବସି ମାଳି ଜପୁଥିଲେ ଟମିର ଚିତ୍କାର ଶୁଣି ଦୌଡ଼ି ଆସି ପୂଜାରୀକୁ ଗୋଟାଏ ଲମ୍ବ ଆଶୀର୍ବାଦ କରି କହିଲେ ଆଚ୍ଛା କରିଛୁ ବାପ ବୁଢ଼ାଟିଏ ହୋଇଥା ଅଲକ୍ଷଣୀ କୁତିଟା କ'ଣ ଆଉ ବସେଇ ଉଠାଇ ଦେଉଛି କି ଦୁଇଥର ପରା ମୋର ପୂଜା ଭୋଗ ମାରା କରିଦେଲାଣି ଟମି ବିଚାରି ମାଡ଼ ଜୋରରେ ପଳାଇ ନ ପାରି ସେଇଠି ପଡ଼ି ଧକାଉଥାଏ ସାଆନ୍ତ ମାଆଙ୍କର ହୋବ ପାଇଁ ପୂଜାରୀ ପୁଣି ଆସି ତା ଫଟା ମୁଣ୍ଡଟାରେ ନିଜର ମୋଟ ଗୋଦର ଗୋଡ଼ରେ ଦୁଇ ଗଇଠା ପକାଇଲା ସେ ବିଚାରି ସେଇଠି ସେମିତି ପଡ଼ିଥାଏ ଖାଲି ଜୁଳୁ ଜୁଳୁ କରି ୟା ମୁହଁକୁ ତା ମୁହଁକୁ ଅନଉଥାଏ ସେହି ଚାହାଣୀ ଭିତରେ ସେ ଯେମିତି ଅନେକ କଥା କହିବାକୁ ଚାହୁଁଥିଲା ଟମେଟି ସମସ୍ତଙ୍କର ଚକ୍ଷୁଶୂଳ ସେ ଯେମିତି ଗୋଟାଏ ଅତିରିକ୍ତ ପଦାର୍ଥ ତା'ର ଜୀବନ ନାହିଁ ଅନୁଭୂତି ନାହିଁ ଖାଲି ଉଚ୍ଛିଷ୍ଟ ପଦାର୍ଥ ପରି ସେ ସମସ୍ତଙ୍କର ଆବଶ୍ୟକତାର ବାହାରେ ପଡ଼ି ରହିଥାଏ କେହି ତାକୁ କେବେ ହେଲେ ଲୋଡ଼େ ନାହିଁ ଡାକେ ନାହିଁ ଜୋର କରି ତଡ଼ିଦେଲେ ମଧ୍ୟ ସେ ଯାଏ ନାହିଁ ସେ ନିଜ ମନକୁ ଆସିଛି ନିଜ ମନକୁ ମଧ୍ୟ ପଡ଼ିଥାଏ ସମସ୍ତଙ୍କର ମାଡ଼ ଗୋଇଠା ସେ ସବୁଦିନେ ସେହିପରି ସହିଯାଉଥାଏ କି ଗୋଟାଏ ମାୟା ମମତାରେ କେଜାଣି ସେ ଆମ ଘରଟିରେ ବାନ୍ଧି ହେଲା ପରି ପଡ଼ି ରହିଥାଏ ଆମ ଘରେ ଆଉ ଗୋଟିଏ ମଧ୍ୟ ପୋଷା ଜନ୍ତୁ ଥାଏ ସେ ହେଉଛି ସାରିଆ ଶୁଆଟିଏ ତାକୁ ସମସ୍ତେ ଆଦର କରନ୍ତି ନୂଆ ବୋହୂ ନିତି ସକାଳୁ ଉଠି ତାକୁ ରାମ ନାମ ବୋଲାନ୍ତି ମୋର ସାନ ଭଉଣୀ ହାର ନିତି ତାକୁ ନିଜ ହାତରେ ଦୁଧ ଭାତ ନଡ଼ିଆ ରସ ଖୋଇଦିଏ ଏପରିକି ବୁଢ଼ା ପୂଜାରୀଟା ମଧ୍ୟ ଦିନକେ ସାରିଆକୁ ଦୁଇଥର ଦେଖି ଆସେ ତାକୁ ଲୁଚେଇ ଲୁଚେଇ ସରକୋରା ଖାଇବାକୁ ଦିଏ ସାରିଆଟା ବଡ଼ ଗେଲବସରର ସେ ସମସ୍ତଙ୍କର ଆଦର ସ୍ନେହ ପାଇଁ ତଳେ ଗୋଡ଼ ଦେଉନଥାଏ ସେ ଟମିକୁ ଦେଖିଲେ ପର ଫୁଲାଇ ଥଣ୍ଟ ବଙ୍କାଇ ହାରର ଶିକ୍ଷା ମୁତାବକ ପାଟିକରି କହେ ଅଇଁଠା ଖାଇ କୁତି ଅପରିଚ୍ଛନ୍ନ କୁତି କର କରଚ୍ ଟମି ବିଚାରି ସେ କଥାରୁ କିଛି ହେଲେ ବୁଝିପାରେ ନାହିଁ ତେବେ ସାରିଆ ଯେ ତାକୁ ଥଟ୍ଟା କରୁଛି ଏଇଟା ବୋଧହୁଏ ସେ କିଛି କିଛି ଜାଣିପାରେ କାହିଁକିନା ସେ ସାରିଆ ଆଡ଼କୁ ଚାହିଁ ଘଡ଼ିଏ ବେଳ ଯାଏ ଛିଡ଼ାହୁଏ ରାଗରେ ତଳେ ଲାଞ୍ଜ ପିଟେ ଆଉ ତାର ଶୁଖିଲା ଓଠରଟାକୁ ଥରକୁ ଥର ଖାଲି ଚାଟୁଥାଏ ତାପରେ ସେ ଚୁପ୍ ହୋଇ ସାରିଆର ପଞ୍ଜୁରୀ ତଳେ କିଛି ନ ଜାଣିଲା ପରି ଶୋଇ ରହେ ସାରିଆ ଥଣ୍ଟ ଝାଡ଼ି ଦୁଧ ଭାତ ଖାଇଲାବେଳେ ଯାହା ତଳେ ପଡ଼ିଯାଏ ସେଇତକ ଆନନ୍ଦରେ ଖାଇଦିଏ ଏହିପରି ଅସହାୟ ଅଭିଶପ୍ତ ଜୀବନଟିର ଦିନ କଟିଯାଉଥାଏ ଟମିକୁ ଯେ ସମସ୍ତେ ଭଲ ପାଆନ୍ତି ନାହିଁ ଏଥିପାଇଁ ଟମିର ମଧ୍ୟ କିଛି ଦୋଷ ଅଛି ସେ ଦେଖିବାକୁ ବଡ଼ କୁତ୍ସିତ ତ୍ରିପଣ୍ଡ କାଳିଆ ଦେହଟାଏ ମୁଣ୍ଡଟା କେମିତି ତ୍ରିଭୁଜ ପରି ଉପର ଆଡ଼କୁ ପଶିଯାଇଛି ଚେପ୍ଟା ଚିକଣ ଥମଣିଟା ମୁହଁ ଭିତରୁ ସଫା ବାହାରି ଆସିଲା ପରି ଜଣାଯାଉଥାଏ ଖାଇବାକୁ ନ ପାଇ ଟମିର ଦେହଯାକ ଖାଲି ହାଡ଼ସିରା ଫୁଟି ଦିଶୁଥାଏ ଆଉ ନାନା ରକମର ଘା ଯାଦୁ ମଧ୍ୟ ତା'ର ମଇଳା ପେଟ ପିଠି ଉପରେ ମାଡ଼ି ଯାଇଥାଏ ଟମି ଦେହରୁ ସବୁବେଳେ ଟିଙ୍କ ଡାଁସ ଉକୁଣିଆ ପୋକ ଖସି ପଡ଼ୁଥାନ୍ତି ମଣିଷ ତ ସବୁବେଳେ ମଣିଷ ସେ ତ ଆଉ କିଛି ସାଧୁ ମହାପୁରୁଷ ହୋଇନାହିଁ ସେଥିପାଇଁ ଟମି ଯେ ସମସ୍ତଙ୍କର ଘୃଣା ଆଉ ଅନାଦରର ପାତ୍ର ହେବ ଏଥିରେ ଆଶ୍ଚର୍ଯ୍ୟର ବିଷୟ ବା କ'ଣ ଅଛି ଏଇ ପଡ଼ିଶା ଘର ଡାକ୍ତର ବାବୁଙ୍କର ସାନ କୁକୁର ଭାଲୁଆ କି ସୁନ୍ଦର ପରିଷ୍କାର ଚେହେରାଟି ତାର ଧଳା ଧଳା ରୁମ ଗୁଡ଼ିକ ରେଶମୀ ସୂତା ପରି ଚକଚକ୍ ଦିଶୁଥାଏ ସରୁ ଅଣ୍ଟାଟା ଭାଙ୍ଗି ହେଲା ପରି ଆଉ ତାର ବଡ଼ ବଡ଼ କଳା କଳା ଆଖି ଦୁଇଟିର ଦୃଷ୍ଟି ସୁଦୂର ପ୍ରସାରିତ ଆଉ ଟମି ଇସ୍ ଏହାଛଡ଼ା ଟମିର ଆହୁରି ଗୋଟିଏ ବଡ଼ ଦୋଷ ଅଛି ସେଇଟା ତା'ର ଅତ୍ୟନ୍ତ ଶାନ୍ତ ପ୍ରକୃତି ସେ କାହାରିକୁ କିଛି କହେ ନାହିଁ ଘରେ ଯେଡ଼େ ଅଚିହ୍ନା ଲୋକଟାଏ ପଶିଗଲେ ସୁଦ୍ଧା ସେ ତାକୁ କାମୁଡ଼ା କାମୁଡ଼ି କରି ଗୋଡ଼ାଏ ନାହିଁ ଓଲଟି ଯାଇ ତା ଗୋଡ଼ ସନ୍ଧ୍ୟାରେ ମୁହଁ ଲୁଚେଇ ଗୁରେଇ ତୁର ହୁଏ ସତେକି ସେ ଯେମିତି ତା'ର କେଉଁଦିନର ଚିହ୍ନା ଖାଉନ୍ଦ ରାତି ଅଧରେ ଯଦି ଚୋର ପଶେ ତେବେ ଟମି ପ୍ରଥମେ ଥରେ ଦୁଇଥର ଖୁବ୍ ଜୋରରେ ଭୋକିଦିଏ ମାତ୍ର ଚୋର ଯଦି ଚାଲାକ୍ ହୋଇଥାଏ তবে সে টমি আগে দুই মুঠা চাউল ভজা দিলে টমি চুপ হয়ে সেগুড়ি সদ্ব্যবহার করি লাগিযায়েড়ে অচিহ্না মানুষটাই হয়ে থাকে পছকে টমি দেহরে থাকি হাত বুলাই দে টমি গোটিক যাক তারি হয়ে যায় সে তা কামুড়া দূরে থাকে বরং যাই তা দেহরে লদেই ঘষ লদে হুয়েপরে সমস্ত তা উপরে রাগ শান্ত হওয়াটা যেপরি তার গোটাই ক্ষমা তারাই ସେଇଥିପାଇଁ ମଣିଷର ଯେଉଁଟା ଭଲ ଗୁଣ ବୋଲି ବିବେଚିତ ହୁଏ ପଶୁମାନଙ୍କର ସେ ଗୁଣଟା ଗୋଟାଏ ବଡ଼ ଦୋଷ ଭିତରେ ଧରାଯାଏ ଟମି ଯଦି ଅନ୍ୟ କୁକୁରମାନଙ୍କ ପରି ରାଗି ହୋଇଥାନ୍ତା ମଣିଷ ଦେଖିଲେ କାମୁଡ଼ି ଗୋଡ଼ାଉଥାନ୍ତା ରାତିଦିନ ଭାଓ ଭାଓ କରି ଭୁକୁଥାନ୍ତା ତାହେଲେ ବୋଧହୁଏ ତା'ର ଗୁଣର ଦାମ ଆହୁରି ଅନେକ ପରିମାଣରେ ବଢ଼ିଯାଆନ୍ତାଣି ତାକୁ ଖାଇବା ପିଇବା ଅଭାବରେ ହାଡ଼ କଙ୍କାଳ ରୂପ ଦେଖିବାକୁ ବୋଧହୁଏ ହୋଇନଥାନ୍ତା ମାତ୍ର ଅଭୁଝା କୁକୁରଟା ମଣିଷର ଏତେ କୂଟନୀତି ଭିତରେ ପଶିପାରେ ନାହିଁ ସେ ସବୁଦିନେ ସେହିପରି ଶାନ୍ତ ରହିବାକୁ ଭଲ ପାଏ ଏଇଟା ତାର ବୁଦ୍ଧିର ଦୋଷ କି ପ୍ରକୃତିର ଦୋଷ ଠଉରାଇବା ବଡ଼ କଠିନ କାରଣ ସେ ଚାଲାକ୍ ହୋଇଥିଲେ କେଉଁଦିନ ନିଜ ପ୍ରକୃତି ବଦଳାଇ ସମସ୍ତଙ୍କର ଆଦର ମମତା ଟିକ ଆୟତ୍ତ କରି ନିଅନ୍ତେଣି ଟମିର ଏପରି ଶାନ୍ତ ହେବାର ଆଉ ଗୋଟାଏ ମଧ୍ୟ କାରଣ ଅଛି ଚବିଶ ଘଣ୍ଟା ଗୋଇଠା ମାଡ଼ ଖାଇ ଖାଇ ସେ ବା ଶାନ୍ତ ହୋଇ ରହିଥାନ୍ତା କିପରି ଏତେ ଆଘାତ ଉପାସ ଭିତରେ ନିଜର ତେଜ ଟିକ ବଜାୟ ରଖିବା କ'ଣ ସହଜ କଥା ପ୍ରତିଦିନ ଉପାସ ଭୋକ ବିଧା ଗୋଇଠାରେ ସଢ଼ି ସଢ଼ି ଟମି କାଠ ପଥର ପରି ଜଡ଼ ଅଚଳ ହୋଇଯାଇଛି ପାଟିକରି ଥରେ ଭୁକିବା ପାଇଁ ମଧ୍ୟ ତା'ର ସାହସ ନାହିଁ ରାଗିବା ପାଇଁ ମଧ୍ୟ ତା ଦେହରେ ବଳ ନାହିଁ ଇଚ୍ଛା ମଧ୍ୟ ନାହିଁ ତାପରେ ଆଦର ସ୍ନେହ କାହାକୁ କହନ୍ତି ଟମି ତା'ର ପିଲାଟି ଦିନରୁ ମଧ୍ୟ ଜାଣିନାହିଁ ସେଥିପାଇଁ କେହି ଯଦି ଟିକିଏ କଅଁଳ କରି ତା ଦେହରେ ହାତ ବୁଲାଇ ଦିଏ କି ଟାକରା ଫୁଟାଇ ଦିଏ କି ମୁଢ଼ି ଭୁଜା ଗଣ୍ଡାଏ ବୁଣି ଦିଏ ତେବେ ସେ ଜେଡ଼େ ଚୋର ଡକାୟତ ଅଚିହ୍ନା ଲୋକ ହୋଇଥାଉ ପଛକେ ଟମି ଗୋଟିକ ଯାକ ତା' ଆଡ଼କୁ ଢଳି ପଡ଼େ ମଣିଷର ଏ କଅଁଳ ସ୍ୱଭାବଟା ତାକୁ ନୂଆ ପରି ଲାଗେ ଦୁନିଆରେ ଯେ ମଣିଷ ତାକୁ ଆଦର କରିପାରେ ଖାଇବାକୁ ଦେଇପାରେ ତା ଦେହରେ ହାତ ବୁଲାଇ ଦେଇପାରେ ସେଇଟା ସେଦିନ ଯେମିତି ସେ ନୂଆ କରି ଅନୁଭବ କରେ ତା ଜୀବନରେ ସେଇତକ ଯେ ଚରମ ଉପଭୋଗ ସେହି ସୁନ୍ଦର ମୁହୂର୍ତ୍ତଟି ତା'ର ଜଳ ଜୀବନରେ ଚେତନାର ବିଦ୍ୟୁତ୍ ଖେଳାଇ ଦିଏ ସେ ସବୁ ଭୁଲିଯାଇ ସେହି ଲୋକଟିର ଦେହରେ ଗୋଡ଼େଇ ହୋଇଯାଏ ସେଥିପାଇଁ ଅଜଣା ଅଚିହ୍ନା ଲୋକ ଘରେ ପଶିଲେ ଟମି ସେମାନଙ୍କୁ କାମୁଡ଼ା କାମୁଡ଼ି କରିବା ଦୂରେ ଥାଉ ବରଂ ସେ ଯାଇ ସେମାନଙ୍କ ଗୋଡ଼ ହାତ ଚାଟି ଦିଏ କୁଁ କୁଁ ହୋଇ ସେମାନଙ୍କ ଗୋଡ଼ ସନ୍ଧ୍ୟାରେ ପଶିଯାଏ ଏହିପରି ଟମିର ପ୍ରକୃତି ଏହି ପ୍ରକୃତି ଯୋଗୁଁ ଟମି ଉପରେ ଆମ ଘରେ ସମସ୍ତେ ବିରକ୍ତ মাত্ৰ টমি সবুিনি সেই টমি ভাইৰ টমিটাক ঘৰু তৰি দাব লাগি বহুদিনৰ ইচ্ছা সেই দুই তিনি থৰ্য পূজাৰীটাক সেই কথা কৈচাৰিলে পূজাৰী হুকুম তালিম কৰিবাৰে কেৱল ত্ৰুটি কৰি নাহি মাত্ৰ টমি বিচাৰি যেতিয়া মাৰপিট কলে মধ্য যায় দুই চাৰি খণ্ড বাওশ ঠেঙা পাছকে তাৰ পিঠিৰে বাজি ভাঙি যাব টমি আম ঘৰ ছি যাব নাই টমি যেতিয়া অলু হ'লে কণ হ'ব ଭାଇ ଯେ ତାକୁ ଆଦୌ ଭଲ ପାଆନ୍ତି ନାହିଁ ଏଇଟା ବୋଧହୁଏ ସେ ମନେ ମନେ ବୁଝିପାରେ ସେଥିଲାଗି ସେ ବାଟ ଘରେ ଭାଇଙ୍କ ଚଟି ଶବ୍ଦ ଶୁଣିବା ମାତ୍ରେ ଏକଦମ୍ ଦୌଡ଼ି ପଳାଇଯାଏ ଭାଇ ସାଢ଼େ ଦଶଟାରେ କଚେରୀକୁ ଗଲାପରେ ସେ ଯାଇ ଆମ ଘରକୁ ଲେଉଟେ ଅଇଁଠା କଣ୍ଟା ଯାହା ଯେଉଁଠି ପାଏ ଖାଇ ଦେଇ ପୁଣି ଭାଇଙ୍କ ଫେରିବା ବଳ ହେଲାରୁ ଘର ଛାଡ଼ି କୁଆଡ଼େ ପଳାଇଯାଏ ଭାଇଙ୍କର ଘରେ ରହିବା ସମୟଟା ତାର ଯେପରି ମୁଖସ୍ଥ ହୋଇଗଲାଣି এই কথা কুনে সেদিন ভাউজবহূ আাই ভিতরে গোটাই বড় ধরণের কড়ি ঘটি যাইছি। ঘটনার সূত্রপাত হল বুলুর পড়া পড়ি নেই। বুলু ভাই পাখে জমা পড়া চাহে না ভাই বড় রাগি ভুল কুল হয়েগলে হঠাৎ ঠো কিনা না বসাই দেবে সেইপা বুলু পড়া বেড়ে হেলার ভাউজবোহূ পাখে যাই লুচে ভাই বিরক্ত হয়ে তাকে টণাওটারা করতে ভাউজবাহু বুলুর পক্ষ নেই বহুত ওকিলাতি করতে ସେଦିନ ଭାଇ କାହିଁକି ବୁଲୁକୁ ଗୋଟାଏ ଚଟକଣା ମାରିଦେଲେ ବୁଲୁ ଭୋ ଭୋ କରି କାନ୍ଦି ଉଠିଲା ଭାଉଜ ବୋହୂଙ୍କୁ ଦେଖେ କିଏ ସେ ବୁଲୁକୁ ପଢ଼ା ସ୍ଥାନରୁ ଟାଣି ଆଣି ଭାଇଙ୍କୁ କଡ଼ା କଡ଼ା ଶୁଣାଇ ଦେଲେ ତୁମ ଦାଉରେ ସାମାନ୍ୟ କୁକୁରଟା ତ ଘର ଛାଡ଼ି ପଳାଇ ଯାଉଛି ଇଏ ତ ସହଜେ ପିଲାଟାଏ ମଲା ଯା ଦେଖିନି ଆଉ ସାତ ଜନମରେ ଏମିତି ପାଠପଢ଼ା ଆଉ ଭାଇ ବଡ଼ ଅପ୍ରସ୍ତୁତ ହୋଇପଡ଼ିଲେ ଭାଉଜ ବୋହୂଙ୍କର ଦୟାଟା ଯେ ସେଦିନଠୁ ଟମି ପ୍ରତି ଟିକିଏ ବୃଦ୍ଧି ପାଇଲା ତା' ମଧ୍ୟ ନୁହେଁ ଟମି କପାଳ ସବୁଦିନେ ଏକା ଘର ଭିତରେ ଏକା ହାର ହିଁ ଟିକିଏ ଟମିକୁ ଭଲ ପାଉଥିଲା ମାତ୍ର ବେଲ ଭୁଆ ଜନ୍ମ ହେଲା ଦିନଠୁ ସେ ଆଉ ଟମିକୁ ପାଖ ପୁରାଉ ନାହିଁ ଚାହାଳିକୁ ଗଲାବେଳେ ମଧ୍ୟ ବେଲକୁ କାଖରେ ଯାକି ସାଙ୍ଗରେ ନେଇଯାଏ ଶୋଇଲାବେଳେ ବେଲକୁ କୋଡ଼ରେ ପୁରାଇ ଶୁଏ ତାପରେ ହାରର ପୋଡ଼ପିଠା ଖଣ୍ଡକ ଟମି ତଳୁ ଗୋଟାଇ ଖାଇଦେଲା ଦିନଠୁ ସେ ବି ଟମି ଉପରେ ଖଡ଼୍ଗସ୍ତ ଏମିତି ଟମି ସମସ୍ତଙ୍କର ଗାଳିମାଡ଼ର ବୋଝ ବୋହି ଏକା ପଡ଼ିଥାଏ ଘରଯାକର ସଞ୍ଚିତ କ୍ରୋଧ ତାକୁ ଏକାକିନ ନତମସ୍ତକରେ ବହନ କରିବାକୁ ହୁଏ ସେ ଦିନେ ହେଲେ ଆପତ୍ତି କରେ ନାହିଁ ବିଦ୍ରୋହ କରେ ନାହିଁ ଅସନ୍ତୋଷର ଭାବ ମଧ୍ୟ କୌଣସି ଭାବଭଙ୍ଗୀରେ ପ୍ରକାଶ କରେ ନାହିଁ ସବୁ ସେ ଚୁପ୍ କରି ସହ ଖାଲି ଅଇଁଠା କଣ୍ଟା ଗଣ୍ଡାକ ଆଶ୍ରୟ କରି ଟମି ଆମ ଘରେ ପଡ଼ିରହିଥାଏ ପୂଜାରୀର ଠେଙ୍ଗା ସାଆନ୍ତ ମା'ଙ୍କ ଛାଞ୍ଚୁଣି ଫୋପଡ଼ା ଭାଇଙ୍କ ଚଟିମାଡ଼ ସବୁ ସେ ହଜମ କରେ କାହିଁକି ଯେ କରେ ମୁଁ କିଛି ବୁଝିପାରେ ନାହିଁ ଖାଲି ଗୋଟାଏ ଗଭୀର ଦୀର୍ଘ ନିଶ୍ୱାସ ପକାଇ ମୁଁ ମନେ ମନେ କହେ ହା ଏ ଅଭିଶପ୍ତ ଯିବ ସେଦିନ ସ୍କୁଲରୁ ଫେରି ଘରେ ପହଞ୍ଚୁ ପହଞ୍ଚୁ ଶୁଣିଲି ସାଆନ୍ତ ମା' ବ୍ୟଥିତ ସ୍ୱରରେ କହୁଛନ୍ତି ଏ ହାର ମା ଟା ଯା ମ ତମିକୁ ଉଷୁମ କରି ଓଖର ଟୋପିଏ ଦେଇ ଆମ ବିଚାରି ଆଜି ସକାଳୁ କିଛି ଖାଇନାହିଁ ଆହା ତଣ୍ଟି ତ ଶୁଖିଯିବଣି ଏ ପୂଜାରୀ ତୁମେ ଟିକିଏ ଯାଅ ମ କଥାଟା କ'ଣ କିଛି ବୁଝିପାରିଲି ନାହିଁ ମନେ ମନେ ବଡ଼ ବିସ୍ମିତ ହେଲି ଭାବିଲି ଆଜି ଟମି ପ୍ରତି ସାଆନ୍ତ ମା'ଙ୍କର ଏପରି ଆକସ୍ମିକ ଆଦରର କାରଣ କ'ଣ ମୋତେ ଦେଖି ହାର ମୋ ପାଖକୁ ଦୌଡ଼ି ଆସି ମୋ ହାତଟାକୁ ଧରି କହିଲା ନଣ୍ଡା ଭାଇ ଦୌଡ଼ି ଆସ ଟମିକୁ ଦେଖିବୁ ଆସ ହାର ମୋ ହାତଟାକୁ ଟାଣି ଟାଣି ନେଇ ଆମ ଖଳା ବାରିରେ ହାଜର ହେଲା ସେଠାରେ ଯାହା ଦେଖିଲି ମୁଁ ଆଦୌ ବିଶ୍ୱାସ କରିପାରିଲି ନାହିଁ ଆରବ୍ୟ ଉପନ୍ୟାସ ପରି ସବୁ ଘଟଣାଟା ମୋତେ ଖାଲି ସ୍ୱପ୍ନ ପରି ମାଲୁମ୍ ହେଉଥାଏ ଯାଇ ଦେଖିଲି ଖଣ୍ଡେ ସଫା ଅଖା ଉପରେ ଟମି ଗୋଡ଼ ହାତ ଲମ୍ବାଇ ଆରାମରେ ଶୋଇଛି ତା'ର ବଡ଼ ବଡ଼ ଆଖିଦିଅଟି ଅଳ୍ପ ଅଳ୍ପ ମୁଦି ହୋଇଛି ଆଉ ତା ଚାରି ପାଖରେ ଚାରୋଟି ଛୁଆ ତାକୁ ଘେରି ଶୋଇଛନ୍ତି ଭାଉଜ ବୋହୂ ଆଉ ପୂଜାରୀ ଦୁହେଁ ଯାକ ଦୁଇ ବାଟି ଦୁଧ ତା ମୁହଁ ପାଖରେ ଧରିଛନ୍ତି ପୂଜାରୀ ଟମି ମୁଣ୍ଡକୁ ଆଉସି ତାକୁ ଖା ଖା ବୋଲି କହୁଛି ଆନନ୍ଦ ଓ ଆଶ୍ୱସ୍ତିରେ ମୋ ବୁକୁ ଭିତରଟା ନାଚି ଉଠିଲା যে অসহায় অনা্ৰুত জীৱটিৰ আজি এতে আদৰৰ কাৰণ সেইমান আড়ক মুগ্ধ বিস্মিত দৃষ্টিৰে মু খালি চিলি